ଆଜି ସ୍କୁଲରେ ମୋତେ ଗଣେଶ ପୂଜା ପାଇଁ 30 ଟଙ୍କା ଚାନ୍ଦା ମାଗୁଛନ୍ତି। ହେଲେ ମୁଁ ଗତ ଥର ଭଳିଆ ମା ଠାରୁ 50 ଟଙ୍କା ଚାନ୍ଦା ହିଁ ନେବି। ହଁ, କେତେ ମଜା ହବ। ମା, ମୋତେ ଗଣେଶ ପୂଜା ପାଇଁ ସ୍କୁଲରେ 50 ଟଙ୍କା ଚାନ୍ଦା ମାଗିଛନ୍ତି। ମୋତେ ପଇସା ଦେ, ମୁଁ ନେବି। ତମ ସ୍କୁଲରେ 50 ଟଙ୍କା ଚାନ୍ଦା ହେଇଛି ଗଣେଶ ପୂଜା ପାଇଁ? ହଉ, ନେଇଯିବୁ। ଆଉ ଇଏ ମୋତେ ଆଉ ଆରଥର ଗଣେଶ ପୂଜା ଭଳିଆ ଠକୁ ନାହିଁ ତ? ମୁଁ ଟିକେ ତା ସାଙ୍ଗକୁ ପଚାରିକିରି ଦେଖେ, ମିଛ କହୁଛି କି ସତ। ଆଲୋ ମା, ତୁ ଆମ ସ୍କୁଲରେ କ'ଣ 50 ଟଙ୍କା ଚାନ୍ଦା ହେଇଛି ଗଣେଶ ପୂଜା ପାଇଁ? ମୋତେ ଟିକେ କହିଲୁ ତୁ ଆଗ, ମୁଁ ଶୁଣେ। କାଇଁ, ନାହିଁ ତ ଆଣ୍ଟି, ଆମ ସ୍କୁଲରେ ତ 30 ଟଙ୍କା ଚାନ୍ଦା ହେଇଛି ଗଣେଶ ପୂଜା ପାଇଁ। କାଇଁ, କ'ଣ ହେଲା କି? ମା, ମୋତେ ପଇସା ଦେ, ମୁଁ ସ୍କୁଲ ଯିବି, ଡେରି ହେଉଛି। ପଇସା ଦେବି ଯେ, ହେଲେ ମୋ ପ୍ରଶ୍ନର ଆଗ ଉତ୍ତର ଦେ। ତୁ ବଳକା 30 ଟଙ୍କା କ'ଣ କରିବୁ? ହଁ, କହିଲୁ ଟିକେ ମୋତେ। ଆଜି ତ ମଲି ଆଉ। ଏଇ, ସର୍ବଶେଷରେ ମୁଁ ହେଉଛି ତୋ ମା, ମୋତେ ମିଛ କଥା କହିବୁ? ତୋ ମିଛ ମୁଁ ଧରିପାରିବିନି। ଆଉ ଭୁଲ ହବନି ମା।